ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଜାନକୀ ମା ଦେବୀ ମା ପାଖରେ କାନ୍ଦୁଥିବା ଟାଇମ୍ରେ, ସେଇ ଟାଇମ୍ରେ ନିଶା ଆସି କହିବ ଯେ ଜେଜେମା, ଯଦି ଯଶୋଦା ଆଣ୍ଟିଙ୍କର କିଛି ହେଇଯାଇଥାନ୍ତା, ମୋତେ ବି ତ ଲାଗୁଛି ସେ ଡେଥ୍ ହିଁ ହେଇଯାଇଥାନ୍ତା। ଜାନକୀ କହିବ, ଚୁପ୍ କର ନିଶା, ମୋ ଝିଅର କିଛି ବି ହେବନି। ଆଉ ଯଦି ବି କିଛି ହୁଏ, ତାର ଶତ୍ରୁମାନଙ୍କର ହେବ, ତାର କିଛି ବି ହେବନି। ସେଇ ଟାଇମ୍ରେ ଯଶୋଦା, ରାମର ମା କହିବ ଯେ ନିଶା, ତୁ ସବୁବେଳେ ଏମିତି ମନ୍ଦ ଚିନ୍ତାଧାରା କ'ଣ ପାଇଁ କରୁଛୁ? ଏମିତି କାହିଁକି ତୁ କହୁଛୁ? ନିଶା କହିବ ଯେ ହଁ, ଠିକ୍ କଥା। ତୁମମାନଙ୍କୁ, ଏ ଘରର ଲୋକମାନଙ୍କୁ ସତଟା ହିଁ ସବୁବେଳେ ପିତା ଲାଗେ। ମୋର କହିବାଟା ହିଁ ଭୁଲ। ମୁଁ କ'ଣଟା ଭୁଲ କଥା କହିଲି? ଯେଉଁଟା ସତ ସେଇ କଥା କହିଲି। ତାଙ୍କର ତ ବଞ୍ଚିବା ମରିବା ଠିକ୍ ନାହିଁ, ଏଥିରେ କହିବାରେ କ'ଣ ଅଛି? ସେଇ ଟାଇମ୍ରେ ରାମର ମା କହିବେ ଯେ ତୁ ସବୁବେଳେ ଘର ଭିତରେ କ'ଣ ପାଇଁ ଅଶାନ୍ତି ସୃଷ୍ଟି କରୁଛୁ? ମନକୁ ଯାହା ଆସୁଛି ତାହା ବି କହିଯାଉଛୁ। ଜେଜେମା ଚୁପ୍ ହେଇକି ଶୁଣୁଥିବେ। କହିବେ, ଏସବୁ ବନ୍ଦ କର। ତୁ ସାନ ହେଇକି ଅଛୁ ଆଉ ସାନ ହେଇକି ରହ। ନିଶା କହିବ ଯେ ମୁଁ ଗୋଟେ କଥା ବୁଝିପାରୁନି, ଏ ଘରର ଲୋକମାନେ ସମସ୍ତେ କ'ଣ ପାଇଁ ଯାହାର କେହି ନାହାନ୍ତି, ନିଜ ପୁଅ ବୋହୂକୁ ସେମାନେ, ଆମେ ଯିଏ ରକ୍ତର ସେମାନଙ୍କୁ ଭଲ ନ ପାଇ ଅନାଥକୁ ଭଲ ପାଉଛନ୍ତି? ହଠାତ୍ କରି ଅନାଥ କହିବା ଟାଇମ୍ରେ ଲକି ଆସି ନିଶାକୁ ଜାବଡ଼ା ମାରିବ।